ସମଗ୍ର ଦେଶ ଶୋକରେ ବୁଡ଼ିକି ରହିଛି। ସେ ସମୟରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ବିଭିନ୍ନ ଜାଗା ବୁଲି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରିବା ସହ ମଞ୍ଚ ଉପରେ ମତୁଆଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା, ଇଏ ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, ଓଡ଼ିଆ ସହନଶୀଳତା, ଓଡ଼ିଆ ହୃଦୟ ଉପରେ ବିରାଟ କୁଠାରଘାତ, ଇଏ ଓଡ଼ିଆ ଜାତିକୁ ତାତ୍ସଲ୍ୟ, ଏଭଳି ଔଦ୍ଧତ୍ୟ ଆଉ ଏଭଳି ଅହଙ୍କାର। ଯେତେବେଳେ ଓଡ଼ିଆ ଯବାନମାନଙ୍କର ଶବ ସତ୍କାର ପାଇଁକି ଶୋଭାଯାତ୍ରା ବାହାରିଥିଲା, ଯେତେବେଳେ ତା ମାଆର ହୃଦୟ ଫାଟି ପଡ଼ୁଥିଲା, ସମଗ୍ର ଓଡ଼ିଶା ଦୁଃଖରେ ଡୁବିକି ରହିଥିଲା, ସେ ସମୟରେ ଏମାନେ ବିରାଟ ମଞ୍ଚ କରି କେନ୍ଦ୍ରାପଡ଼ାରେ କାଳିଆ ଯୋଜନା ନାଁରେ ଫେବୃଆରୀ 15 ତାରିଖ ଦିନ ଏବଂ କଳାହାଣ୍ଡିରେ ଫେବୃଆରୀ 16 ତାରିଖ ଦିନ ମିଶନ ଶକ୍ତିର କାର୍ଯ୍ୟକ୍ରମରେ ଯେଉଁଭଳି ସିନେ ତାରକାମାନଙ୍କୁ ଆଣିକିରି ନାଚ ଗୀତ ମତୁଆଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବାଜା ବାଣ ଫୁଟେଇ ଯେଉଁଭଳି ଆଚରଣ ଦେଖେଇଲେ, ଇଏ ସିଧାସଳଖ ଶହୀଦ ଯବାନମାନଙ୍କୁ ଉପହାସ। ମୁଁ ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଉତ୍ସବ ମନାଉଥିଲେ ମତୁଆଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବୁଡ଼ିକି ରହିଛି, ଏଭଳି ଭଳି ଉତ୍ସବ ମନାଉଣ ଦେଖେଇଲେ, ଇଏ ସିଧାସଳଖ ଦେଶଦ୍ରୋହ ଯବାନମାନଙ୍କୁ ଦେଶଦ୍ରୋହୀ କେବଳ ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଉତ୍ସବ ମନାଇପାରିବ, ମତୁଆଲାର ନାଚିପାରିବ, ଗାଇପାରିବ, ଆଉ ଯେଉଁଭଳି ଭାବରେ ତାଙ୍କର କର୍ମୀମାନେ ବିଜୁ ଯୁବ ବାହିନୀ ହଉ ବା ମହିଳା ତାଙ୍କର ଗୋଷ୍ଠୀ ହଉ, ଯେଉଁଭଳି ଭାବରେ ନାଚ ଗୀତରେ ନିଜେ ସାମିଲ ହଉଥିଲେ, ଇଏ ସିଧାସଳଖ ଓଡ଼ିଆ ମନକୁ ବହୁତ ଦୁଃଖ ପହଞ୍ଚେଇଛି। ଆମକୁ ଲଜ୍ଜାରେ ଆମ ମୁଣ୍ଡ ତଳକୁ ପୋତି ହେଇଯାଉଛି ଯେ ଆମର ମୁଖ୍ୟମନ୍ତ୍ରୀ ତ ଆମ ଭାଷା ଶିଖିପାରିଲେନି 19 ବର୍ଷ ଭିତରେ, ଆମର ସଂସ୍କାର କ'ଣ ଜାଣିପାରିଲେ ନାହିଁ। ଯେତେବେଳେ ଓଡ଼ିଆ ଯୁବକର ଶବ ଆସିକି ପହଞ୍ଚୁଛି କ୍ଷତ ବିକ୍ଷତ ହେଇକିରି, ଯେଉଁଭଳି ଭାବରେ ଏଇ ଯେଉଁ ଆତଙ୍କବାଦୀ ହମଲା ହେଲା ପୁଲୱାମାଠାରେ, ସମଗ୍ର ଦେଶ କେବଳ ନୁହଁ ବିଶ୍ୱ ଆଜି ସ୍ତବ୍ଧ ହୋଇଛି। ସେ ସମୟରେ ଆପଣ ନବୀନ ବାବୁ କିଭଳି ଭାବରେ ଏଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପରିକଳ୍ପନା କରିପାରିଲେ ଆଉ ଆପଣଙ୍କର ଦଳକୁ ସେଥିରେ ସାମିଲ କଲେ? କ'ଣ ଭାବିଲେ ଯଦି ପ୍ରୋଗ୍ରାମ ବାତିଲ କରିଦେବେ ଆପଣଙ୍କର ଗୁଣ୍ଡା ବାହିନୀ ରାଗିଯିବେ, ଆପଣଙ୍କର ଭୋଟ ବ୍ୟାଙ୍କ କଟିଯିବ? ଗୋଟେ ସାଧାରଣ ମାନବିକତା ଥାଏ ଯୋଉଟା ମୁଁ ଭାବୁଛି ନବୀନ ବାବୁ 19 ବର୍ଷ ଶାସନ ଭିତରେ 4 ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ଔଦ୍ଧତ୍ୟ ଅହଙ୍କାର ଯାଇକି ଏ ଚରମସୀମାରେ ପହଞ୍ଚିଲାଣି ଯେ ସିଏ ମାନବିକତା ଆଜି ହରେଇ ବସିଛନ୍ତି। ଯେତେବେଳେ ମୋର ଓଡ଼ିଆ ଭାଇମାନଙ୍କର ମୋର ଶରୀର ରାଜ୍ୟକୁ ଆସୁଛି, ଅପରପକ୍ଷରେ କେନ୍ଦ୍ରାପଡ଼ାରେ କାଳିଆ ଯୋଜନା ନାଁରେ ଆପଣ ମଞ୍ଚରେ ନାଚ ଗୀତର ଆସର କଲେ ଆଉ କଳାହାଣ୍ଡିରେ ମିଶନ ଶକ୍ତି ନାଁରେ ନାଚ ଗୀତର ଆସର କଲେ, ଆପଣଙ୍କ କର୍ମୀମାନେ ଝୁମିଲେ ସେଥିରେ, ଇଏ ଦୁଃଖ ଆଉ ଇଏ ଯୋଉ ଆଘାତ ଆପଣ ଆମକୁ ଆଜି ପହଞ୍ଚେଇଛନ୍ତି ତାକୁ ଓଡ଼ିଆ ଜାତି ଆପଣଙ୍କୁ ଆଗାମୀ ଦିନରେ କେବେ ବି କ୍ଷମା କରିବ ନାହିଁ। ମୁଁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ଦେଖାଇବାକୁ ଚାହୁଁଛି ଯେଉଁଥିରେ ଓଡ଼ିଆ ପୁଅର ଶୋଭାଯାତ୍ରା ଯେତେବେଳେ ଶବ ସତ୍କାର ହେବା ପାଇଁ ଆସୁଛି ସେତେବେଳେ ବିଜୁ ଜନତା ଦଳ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଇଏ ଓଡ଼ିଆ ଜାତି ଭିତରେ ଯଦି ଟିକେ ବି ଦେଶ ପ୍ରେମର ରକ୍ତ ଥିବ ସେ ନିଶ୍ଚୟ ଏହାର ପ୍ରତିବାଦ କରିବ। ଲାଇଟ୍ ବଲ୍ବ
ଏଇଟା କଳାହାଣ୍ଡି କେନ୍ଦ୍ରାପଡ଼ା ତ ପଠାଉଛୁ ପଠାଉଛୁ ଟିକେ ଲେଟ୍ ହେଲା ତ ପଠାଉଛୁ ହଁ ସେ ଭିଡ଼ିଓଟା ପଠେଇ ଦେଉଛୁ ହଁ ନାଇଁ ଏଇଟା 15 ତାରିଖ ତା ପରଦିନ ଯେଉଁଦିନ 14 ଘଟଣା ପରଦିନ ଘଟଣାର 2 ଦିନ ପରେ ଏଇଟା 16 ତାରିଖ ଦିନ ଆଜି ହେଲା 18 ହଁ ହଁ ଯେଉଁଦିନ ଡେଡ୍ ବଡି ଆସିଲା ଯେଉଁଦିନ ଡେଡ୍ ବଡି ଆସିଲା ମୁଁ କହିଦେଉଛି ଏଇଟା ମୁଁ ଖାଲି ଷ୍ଟେଟମେଣ୍ଟଟା ଦେଇଦେଉଛି ତାପରେ କଥା ନବୀନ ବାବୁ ଦେଶଦ୍ରୋହୀ ବିଜୁ ଜନତା ଦଳ ଦେଶଦ୍ରୋହୀ ଯିଏ ଆଜି ଏଇ ମୁହୂର୍ତ୍ତରେ ସିଆର୍ପିଏଫ୍ ଯବାନମାନଙ୍କ ସହିତ ନାହିଁ ଯିଏ ସେନାବାହିନୀ ସହିତ ନାହିଁ ଯିଏ ଦେଶର ଆଜି ଯେଉଁ ଭାବ ରହିଛି ଶୋକର ଭାବ ରହିଛି ତା ସହିତ ନାହିଁ ଆତଙ୍କବାଦୀମାନେ ଯେମିତି ଉତ୍ସବ ମନାଉଛନ୍ତି ପାକିସ୍ତାନ ଯେମିତି ଉତ୍ସବ ମନାଉଛନ୍ତି ବିଜୁ ଜନତା ଦଳ ସେଭଳି ଉତ୍ସବ ମନାଉଛି ଏଥିରୁ ସ୍ପଷ୍ଟ ସେମାନେ ଶତ୍ରୁ ଦେଶ ସହିତ ରହିଛନ୍ତି ଭାରତ ମାତା ସହିତ ନାହାନ୍ତି ଚଉଦ ତାରିଖ ଘଟଣା ଘଟିଲା 15 ତାରିଖ ଦିନ କେନ୍ଦ୍ରାପଡ଼ାରେ କାଳିଆ ଯୋଜନା କରିକି ସେମାନେ କରିଛନ୍ତି ତାର ଭିଡ଼ିଓଟା ମୁଁ ଆପଣଙ୍କୁ ପଠାଉଛି ନାଇଁ ଏଇଟା ନୁହଁ କାଳିଆ ଯୋଜନା ଏଇଟା ମିଶନ ଶକ୍ତି ହଁ 15 ତାରିଖ ଦିନ କାଳିଆ ଯୋଜନା କେନ୍ଦ୍ରାପଡ଼ା 16 ତାରିଖ ଦିନ କଳାହାଣ୍ଡି ମିଶନ ଶକ୍ତି କୋଉଦିନ କୋଉଠି ହେଇଛି କୋଉଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କୋଉଠି ହେଇଛି ନାଚ ଗୀତ କୋଉଠି ହେଇଛି ଆମର କୋଉ ଜାଗାରେ ନାଚ ଗୀତ ହେଇଛି ଷ୍ଟେଜ୍ ଉପରେ ହଁ ନାଇଁ ନାଚ ଗୀତ କୋଉଠି ହେଇଛି ମୁଁ ନାଚ ଗୀତ କଥା କହୁଛି ଆମର ପ୍ରଥମେ ତ ଏକରେ ପଲିଟିକାଲ ମଞ୍ଚ ଉପରେ ନାଚ ଗୀତ ଏଭଳି ହୁଏନି କୋଉଠି ବି ହୁଏ ନାହିଁ ଏଇଟା ଭାରତୀୟ ଜନତା ପାର୍ଟିର ସଂସ୍କୃତି ନୁହଁ ଆମ ସଂସ୍କାର ନୁହଁ ବିଲକୁଲ ପଲିଟିକାଲ ପ୍ରୋଗ୍ରାମ ହେଇଛି ଯେଉଁଟା ଆଗରୁ କମିଟେଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କଲା ଯେ 2 ଦିନ ପଲିଟିକାଲ ପ୍ରୋଗ୍ରାମ ସବୁ ବନ୍ଦ ରହିବ ଆଉ ମର୍ଣ୍ଣିଂ ଅବଜର୍ଭ ହବ ସେ 2 ଦିନ ପୁରା ବନ୍ଦ ରହିଲା ତାପରେ ଗତକାଲି ରାଜନାଥ ସିଂ ପ୍ରଥମ ଥର ପାଇଁ ଆସିଲେ ତାଙ୍କ ପ୍ରଥମ ଏଇ ଘଟଣା ପରେ ସେଟା ତାଙ୍କର ପ୍ରଥମ ଅପିୟରେନ୍ସ ଗତକାଲିଟା ହେଲା ଏଇ ଭିଡ଼ିଓଟା ଆଉ ଆର ଭିଡ଼ିଓଟା ପ୍ଲସ୍ ପ୍ରେସ୍ ରିଲିଜ୍ଟା ସବୁ ପଠେଇଦେବି